ଓଡ଼ିଶାରୁ ବାଙ୍ଗାଲୋର ଆସିବା ମୋ ପାଇଁ ସହଜ ନଥିଲା କେବେ ବି, କିନ୍ତୁ ଏଠି ଆସି ଗୋଟେ କଥା ବୁଝିଲି, ଏଇ ସହରରେ ଅନେକ ଓଡ଼ିଆ ଅଛନ୍ତି ଯେଉଁମାନେ ଠିକ୍ ମୋ ଭଳି ଘର ଛାଡ଼ିକି ଏତେ ସ୍ୱପ୍ନ ଦେଖି ଏଇଠିକି ଆସିଛନ୍ତି, ଆଉ ଏଠି ଏତେ ବଡ଼ ବଡ଼ ପଦରେ କାମ କରୁଛନ୍ତି, ରହିଛନ୍ତି, ନିଜର ଜୀବନୀ ଚଳୁଛନ୍ତି। ବାଇକ୍ ଚଲେଇବା ମୋର ସବୁବେଳେ ଭଲ ଲାଗେ। ପ୍ରତି ୱିକେଣ୍ଡ ମୁଁ ବାଙ୍ଗାଲୋରରେ ଏ ପାଖାପାଖି ନୂଆ ନୂଆ ଜାଗା ଖୋଜିବାକୁ ବାହାରେ। ଦିନେ ଏମିତି ମନ ହେଲା କି ଏ ସୁନ୍ଦର ମୁହୂର୍ତ୍ତ ଗୁଡ଼ାକ ନିଜ ପାଖରେ ରଖିବା ବଦଳରେ ମୁଁ ଯଦି ଏହା ସମସ୍ତଙ୍କ ସାଙ୍ଗରେ ବାଣ୍ଟି ପାରନ୍ତି, ସେଇଠୁ ହିଁ ଉତ୍କଳ ଅନ୍ ହ୍ୱିଲ୍‌ର ଜନ୍ମ ହେଲା। ଏଇ ଚ୍ୟାନେଲଟି କେବଳ ବାଇକ୍ ବିଷୟରେ ନାହିଁ, ଏଇଟା ସୁନ୍ଦର ଜାଗା ଖୋଜିବା, ବୁଲିବା, ନୂଆ ଲୋକଙ୍କୁ ଭେଟିବା, ସ୍ଥାନୀୟ ଖାଦ୍ୟ ଚାଖିବା ଆଉ ବିଭିନ୍ନ ସଂସ୍କୃତି ଅନୁଭବ କରିବା ବିଷୟରେ। ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏ ଚ୍ୟାନେଲ ଖୋଲିବାର ଆରମ୍ଭ କରିବାର କାରଣ, ଆଉ ଏଇଟା ଆରମ୍ଭ ଏବେ କ'ଣ ପାଇଁ ହେଇଛି ସେଟା ବି ମୁଁ କହିବି ଆପଣଙ୍କୁ। ଆର କାରଣ ହେଲା, କିଛି ଦିନ ଆଗରୁ ରଥଯାତ୍ରା ହେଲା। ପୁରୀରେ ମହାପ୍ରଭୁ ଜଗନ୍ନାଥ ତ ଆମର ଓଡ଼ିଶାର ରାଜା, ଆପଣ ଜାଣିଛନ୍ତି। ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ସେ ନିଜ ମନ୍ଦିରରୁ ବାହାରି ଲୋକଙ୍କ ପାଖକୁ ଯାଆନ୍ତି, ଆଉ ଲୋକଙ୍କୁ ଦର୍ଶନ ଦିଅନ୍ତି, ଆଉ ଲୋକ ବି ଭକ୍ତିମୟ ହେଇକି ଆଭୁର ହେଇକି ତାଙ୍କୁ ଦେଖନ୍ତି, ତାଙ୍କ ପାଖରେ ଅର୍ପଣ ହୁଅନ୍ତି। ମୁଁ ବି ଠିକ୍ ସେଇ ପ୍ରକାରରେ ଭାବିଲି କି ଯଦି ଠାକୁର ନିଜ ଘର, ନିଜ ଜାଗା ଛାଡ଼ିକି, ମନ୍ଦିର ଛାଡ଼ିକି ଓଡ଼ିଶା ବୁଲି ପାରୁଛନ୍ତି, ଦେଖିପାରୁଛନ୍ତି, ନିଜ ମାଉସୀ ମାଆଙ୍କ ଘରକୁ ଯାଇପାରୁଛନ୍ତି, ଲୋକଙ୍କୁ ଦେଖା କରିପାରୁଛନ୍ତି, ମୁଁ ବି ତ ଗୋଟେ ଓଡ଼ିଶା ଛାଡ଼ିକି, ନିଜ ଘରକୁ ଛାଡ଼ିକି ବାଙ୍ଗାଲୋରରେ ଆସି କାମ କରୁଛି। କିନ୍ତୁ ଏବେ ମୁଁ ବାହାରେ ଅଛି। ମୋ କାହାଣୀ, ମୋ ଯାତ୍ରା ଆପଣଙ୍କ ସାଙ୍ଗରେ ଷ୍ଟାର୍ଟ ହେଉଛି। ତ ମୁଁ ସେଇଠୁ ହିଁ ମୁଁ ଭାବିଲି କି ମୁଁ କ'ଣ ପାଇଁ କରିପାରିବିନି। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ମୋତେ ଏତେ ପ୍ରେରଣା ଦେଲା, ଯଦି ସେ ନିଜ ଘର ଛାଡ଼ିପାରିବେ, ବାହାରେ ଆସିପାରିବେ, ତାହେଲେ ମୁଁ କ'ଣ ପାଇଁ ନୁହଁ। ଏଇ ଉତ୍କଳ ଅନ୍ ହ୍ୱିଲ୍ସ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ସାଙ୍ଗରେ ଆରମ୍ଭ ହେଉଛି।